ଓମ୍ ପରମାତ୍ମନେ ନମଃ। ଶ୍ରୀମଦ୍ ଭଗବତ ଗୀତାର ଏକ ଗୁରୁତ୍ୱପୂର୍ଣ୍ଣ ଓ ମହତ୍ତ୍ୱପୂର୍ଣ୍ଣ କଥା ଆମେ ଆଜି ଆଲୋଚନା କରିବା। ବିଷୟଟି ହେଉଛି, ବିନା କାରଣରେ ଅନ୍ୟକୁ ଦୁଃଖ ଦେବା, ଦଣ୍ଡ ଦେବା, ଅନ୍ୟର ଅନିଷ୍ଟ କରିବା ଦ୍ୱାରା ଆମର କ'ଣ କ୍ଷତି ହୁଏ ଏବଂ ଅନ୍ୟର ଉପକାର କଲେ ଆମର କ'ଣ ଲାଭ ହୁଏ। ଯେତେବେଳେ ଶୁକମୁନି ଜନ୍ମ ନେଇଛନ୍ତି, ମା ଅଚେତ ଅବସ୍ଥାରେ ଅଛନ୍ତି, 12 ବର୍ଷ ପରେ ପୁଣି ପ୍ରସବ କରିଛନ୍ତି ମା। ଶୁକମୁନି ଜନ୍ମ ନେବା ପରେ, ଭୂମିଷ୍ଠ ହେବା ପରେ ସେ ମା କୋଳରୁ ଉଠିକି ଆପେ ଆପେ କୁଆଡ଼େ ପଳାଉଛନ୍ତି। ବ୍ୟାସ ପଚାରୁଛନ୍ତି, ହେ ମୁନିବର, ତୁମେ ଜନ୍ମ ନେଲ, ମାଙ୍କର ଚେତା ଫେରି ନାହିଁ, ମା ତୁମକୁ ଗର୍ଭଧାରଣ 12 ବର୍ଷ ଧରି କରିଛନ୍ତି, କେତେ ଯନ୍ତ୍ରଣା, ସିଏ ସନ୍ତାନଟିଏ ପାଇବେ ବୋଲି କେତେ ତପସ୍ୟା, ବହୁ କଷ୍ଟରେ ତୁମେ ତାଙ୍କ କୋଳରେ ଜନ୍ମ ହେଇଛ। ତୁମେ ଯିବ ମୋର ମନା ନାହିଁ, ଟିକେ ମାଙ୍କର ଚେତା ଫେରୁ, ମା ଟିକେ ଚେତା ଫେରିକି ତୁମ ମୁହଁ ଦେଖିଦିଅନ୍ତୁ, ତୁମକୁ ଟିକେ କୋଳେଇ ନିଅନ୍ତୁ, ତାଙ୍କ ମନ ଶାନ୍ତ ହେଉ, ତାଙ୍କ ମାତୃତ୍ୱ ପୂର୍ଣ୍ଣ ହେଉ। ଏଇ କଥାକୁ ନେଇ ଯେତେବେଳେ କହିଛନ୍ତି ପିତା ବ୍ୟାସ, ଶୁକମୁନି କହୁଛନ୍ତି, ପିତୃଦେବ, ଆପଣ ଜଣେ ଋଷି ଶ୍ରେଷ୍ଠ, ଜଣେ ଦିବ୍ୟାତ୍ମା, ଜଣେ ପୁଣ୍ୟାତ୍ମା, ଜଣେ ତତ୍ତ୍ୱମସୀ, ଆପଣ ଅଷ୍ଟାଦଶ ପୁରାଣର ଜନକ, ଆପଣଙ୍କ ପାଖରୁ ପୁତ୍ରମୋହ ଏପର୍ଯ୍ୟନ୍ତ ଗଲା ନାହିଁ? କହୁଛନ୍ତି ବ୍ୟାସ, ବାବା, ତାହା ସବୁ ନୁହେଁ, ପୁତ୍ରମୋହର କଥା ନୁହେଁ। ତୁମର ମା ମାଟିଏ ହେବା ପାଇଁ ଯେଉଁ କଷ୍ଟ କରିଥିଲେ, ଯେଉଁ ତପସ୍ୟା କରିଥିଲେ, ବହୁ ବିଳମ୍ବରେ ତୁମକୁ ଗର୍ଭଧାରଣ କରିଛନ୍ତି ଓ ତୁମକୁ 12 ବର୍ଷ ପରେ ଜନ୍ମ କରିଛନ୍ତି, ପ୍ରସବ କରିଛନ୍ତି। ତୁମେ ଟିକେ ଅପେକ୍ଷା କର, ସିଏ ଚେତା ଫେରିଲା ପରେ ତୁମକୁ ଟିକେ ପୁତ୍ର ଭାବରେ ସେ କୋଳେଇ ନିଅନ୍ତୁ, ତାପରେ ତୁମେ ଚାଲିଯିବ। ଶୁକ କହିଲେ, ମୁଁ ଭାବୁଥିଲି ପିତା, ତୁମର କେବଳ ପୁତ୍ରମୋହ ଅଛି, ଏବେ ତ ଦେଖୁଛି ତୁମର ନାରୀମାନଙ୍କ ଉପରେ ଓ ନିଜର ପତ୍ନୀଙ୍କ ଉପରେ ଖୁବ୍ ମୋହଗ୍ରସ୍ତ ତୁମେ। ବ୍ୟାସ କହିଲେ, ସେପରି କିଛି ନୁହେଁ, ତୁମେ ତ ମହାଜ୍ଞାନୀ ତତ୍ତ୍ୱମସୀ, ତୁମେ ମୋ କୋଳରେ ଜନ୍ମ ନେଇଛ, ତୁମେ ସବୁ ନିଶ୍ଚିତ ବୁଝିଛ, ବୁଝିପାରିବ ବି। ଏସବୁ କଥାରେ ମୋର କିଛି ନାହିଁ, ମୁଁ କେବଳ ସାଂସାରିକ କଥାକୁ ନେଇକି ତୁମକୁ କିଛି କଥା କହିବାକୁ ଚାହୁଁଥିଲି। ଠିକ୍ ଅଛି, ଏଣିକି ତୁମ ଇଚ୍ଛା। ଶୁକମୁନି କହୁଛନ୍ତି, ଆଚ୍ଛା ପିତୃଦେବ, ଆପଣ କହିବେ କି ଏତେ ପୁରାଣ ପଢ଼ିବାକୁ ମୋତେ ସମୟ ନାହିଁ, ମୋତେ ସମସ୍ତ ପୁରାଣମାନଙ୍କର ସାର କଥା ଗୋଟିଏ ଧାଡ଼ିରେ କହିବେ କି? ବ୍ୟାସ କହୁଛନ୍ତି, ପାପାୟ ପରପୀଡ଼ନଂ ପର ଉପକାରାୟ ସ୍ୱର୍ଗାୟ। ପାପାୟ ପରପୀଡ଼ନଂ, ବିନା କାରଣରେ ଅନ୍ୟର ଅନିଷ୍ଟ କରିବା, ଅନ୍ୟକୁ ଦୁଃଖ ଦେବା, ଯାତନା ଦେବା ଠାରୁ ବଡ଼ ପାପ, ମହାପାପ ଆଉ କିଛି ନାହିଁ। ଆଉ ଯଦି କାହାରି ଟିକେ ଉପକାର କରିହେବ, ସହଯୋଗ ସାହାଯ୍ୟ କରିହେବ ବିପଦ ଆପଦ ବେଳେ, ତାଠାରୁ ବଳିକି ବଡ଼ ପୁଣ୍ୟ, ସ୍ୱର୍ଗବାସ ଆଉ କିଛି ନାହିଁ। ଶୁକ ଶୁଣିଲେ, ଟିକେ ହସିଲେ ଓ ଚାଲିଗଲେ। ସେମିତି ମୁଁ ଆପଣଙ୍କୁ ଆଜି ଏଇ କଥାକୁ ନେଇ ଗୋଟିଏ ଗପ କହିବି, ଯେଉଁ ଗପ ଅତ୍ୟନ୍ତ ଶିକ୍ଷଣୀୟ ଗପ। ଜଣେ ରାଜା ଅତ୍ୟନ୍ତ ଭଦ୍ର, ନ୍ୟାୟବନ୍ତ, ଧାର୍ମିକ, ରାଜ୍ୟକୁ ପାଳୁଛନ୍ତି ସତେ ଯେମିତି ଅନୁଭବ ହେଉଛି ରାମରାଜ୍ୟ, ଓ ପ୍ରଜାମାନେ ମଧ୍ୟ ସେ ରାଜାଙ୍କର ଏତେ ଅନୁଗତ, ଏତେ ବିଶ୍ୱସ୍ତ, ସେ ରାଜ୍ୟରେ ସାମାନ୍ୟତମ କିଛି ବିଶୃଙ୍ଖଳା ହୁଏ ନା। କିନ୍ତୁ ରାଜାଙ୍କ ମନରେ ଦୁଃଖ, ତାଙ୍କ କୋଳରେ ପୁତ୍ର ସନ୍ତାନଟିଏ ପ୍ରଭୁ ଦେଲେ ନାହିଁ। ଯାହା ହଉ, କନ୍ୟାଟି ଅତୀବ ସୁନ୍ଦରୀ, ପ୍ରାପ୍ତବୟସ୍କା, ସେ ବିବାହ କରିବାର ସମୟ ଉପନୀତ ହୋଇସାରିଛି। ତେଣୁ ରାଜାରାଣୀ ଚିନ୍ତିତ, ପିତାମାତା ଚିନ୍ତା କରିବା ଯଥାର୍ଥ। କନ୍ୟାର ବୟସ ବିବାହ ବୟସ ହେଲେ ସେମାନେ ଚିନ୍ତିତ ହୋଇପଡ଼ନ୍ତି, ବରଟିଏ ଖୋଜିବାକୁ ଲାଗିପଡ଼ନ୍ତି। ତେଣୁ ରାଜା ମନ୍ତ୍ରୀଙ୍କୁ କହିଲେ, ମନ୍ତ୍ରୀ, ବର୍ତ୍ତମାନ କନ୍ୟାର ବିବାହ ସମୟ ଉପନୀତ ହୋଇଛି, ତାକୁ ଆମେ ବିବାହ କରିବା ପାଇଁ ଗୋଟେ ସ୍ୱୟଂବର ସଭାର ଆୟୋଜନ କରିବା। ସେ ସମ୍ପର୍କରେ ସ୍ୱୟଂବର ସଭା କିପରି କରାଯିବ, ମନ୍ତ୍ରୀ ପରିଷଦ, ରାଜ ପରିଷଦମାନଙ୍କୁ, ପଣ୍ଡିତ ବର୍ଗଙ୍କୁ ଧରି ରାଜା ଗୋଟେ ଆୟୋଜନ କଲେ, ଯେଉଁଥିରେ ଆୟୋଜନରେ କୁହାଗଲା ଯେ ଗୋଟିଏ ରାଜପ୍ରାସାଦରେ ଥିବା ପୋଖରୀ, ପୋଖରୀରେ ଭୋଖିଲା ଯୋଦ୍ଧା କୁମ୍ଭୀର 7 ଗୋଟି ଛଡ଼ାଯିବେ। ସେମାନଙ୍କ ସହିତ ଯେଉଁ ରାଜକୁମାର ବୀର ଯୋଦ୍ଧା ଯୁଦ୍ଧ କରି କୂଳରେ ଜୀବନ ଧାରଣ କରି ପହଞ୍ଚିବେ, ସଜୀବେ ପହଞ୍ଚିବେ, ତାଙ୍କୁ ରାଜକୁମାରୀଙ୍କ ସହିତ ବିବାହ କରିବା ସହିତ ରାଜ୍ୟର ରାଜ କରାଯିବ। ମନ୍ତ୍ରୀ ରାଜାଙ୍କ ଆଦେଶରେ ନିମନ୍ତ୍ରଣ ପତ୍ର ପ୍ରସ୍ତୁତ କଲେ। ସେଥିରେ ସ୍ପଷ୍ଟ ଭାବରେ ଏସବୁ କଥାକୁ ଉଲ୍ଲେଖ କଲେ ଓ ବିଭିନ୍ନ ରାଜ୍ୟର ରାଜକୁମାର ଓ ଯୋଦ୍ଧାମାନଙ୍କୁ ନିମନ୍ତ୍ରଣ କଲେ। ସ୍ୱୟଂବର କାର୍ଯ୍ୟକ୍ରମ ଆରମ୍ଭ ହେଲା। ଅପରାହ୍ନ ପୂର୍ବରୁ ସମସ୍ତେ ପୋଖରୀ ପାଖରେ ରାଜପ୍ରାସାଦରେ ଉପନୀତ ହେଲେ, ପହଞ୍ଚିଲେ ଓ ରାଜା, ରାଣୀ, ମନ୍ତ୍ରୀ, ରାଜପରିଷଦ, ରାଜକୁମାରୀ ସମସ୍ତେ ବସିଛନ୍ତି। ଗୋଟିଏ ମଞ୍ଚ ହେଇଛି, ସେ ମଞ୍ଚରେ ବସିଛନ୍ତି। ଦର୍ଶକମାନେ ମଧ୍ୟ ରୁଣ୍ଡ ହୋଇଛନ୍ତି ପୋଖରୀ ଚାରିପଟେ। ଯୋଦ୍ଧାମାନେ ମଧ୍ୟ ଗୋଟେ ସୁସଜ୍ଜିତ ମଞ୍ଚ ଉପରେ ବସିଛନ୍ତି। ଜଣକ ପରେ ଜଣେ ପୋଖରୀକି ଡେଇଁବାର ଆଲୋଚନା ଚାଲିଛି। ସମସ୍ତେ ଯାଉଛନ୍ତି ପୋଖରୀ କୂଳକୁ। କୁମ୍ଭୀରମାନଙ୍କ ଭିତରେ ପରସ୍ପର ଭିତରେ ଯେପରି ଯୁଦ୍ଧ ଚାଲିଛି, ଲଢ଼େଇ ଚାଲିଛି ଭୋକିଲା କୁମ୍ଭୀରମାନଙ୍କ ଭିତରେ ଖାଦ୍ୟ ପାଇଁ। ଖଣ୍ଡେ ମାଂସ ଯଦି ପଡ଼ୁଛି ପୋଖରୀକୁ, ତାହେଲେ ସେ ପିସ୍ଟେ ମାଂସ ଧରିବା ପାଇଁ ପରସ୍ପର ଭିତରେ ଯେଉଁ ଲଢ଼େଇ, ଯେଉଁ ସଂଘର୍ଷ, ତାକୁ ଯୋଦ୍ଧାମାନେ ଦେଖି, ରାଜକୁମାରମାନେ ଦେଖି ଆତଙ୍କିତ, ଭୟଭୀତ ହୋଇକରି ଫେରି ଯାଉଛନ୍ତି। ଏମିତି କିଛି ସମୟ ଗଡ଼ିଗଲା, କେହି ପୋଖରୀକୁ ଲମ୍ଫ ଦେଉନାହାନ୍ତି। ଭାଳେଣି ପଡ଼ିଲା ରାଜପ୍ରାସାଦରେ। ତାମାନେ ରାଜକୁମାରୀ କ'ଣ ବିବାହ କରିପାରିବେନି? ସୂର୍ଯ୍ୟ ଅସ୍ତ ଯାଉଛନ୍ତି, ବେଳ ଗଡ଼ିଗଲେ, ସୂର୍ଯ୍ୟ ବୁଡ଼ିଗଲେ ଆଉ ଏ ସ୍ୱୟଂବର ହେଇପାରିବନି। ରାଜକୁମାରୀ କ'ଣ ଅଭିଆଡ଼ି ରହିବେ? ହଠାତ୍ ଦେଖିଲା ବେଳକୁ ସୂର୍ଯ୍ୟ ଅସ୍ତ ଯିବାକୁ କିଛି ସମୟ ବାକି ଅଛି, ଜଣେ ଯୁବକ ପୋଖରୀ ଭିତରକୁ ଲମ୍ଫ ପ୍ରଦାନ କଲେ। ସମସ୍ତେ ଆଶ୍ଚର୍ଯ୍ୟ ହେଇକିରି ସେ ପୋଖରୀକୁ ଚାହିଁ ରହିଛନ୍ତି, କ'ଣ ଘଟିବ? 7ଟି ଭୋକିଲା ଯୋଦ୍ଧା କୁମ୍ଭୀର, ତାଙ୍କ ସହିତ ଜଣେ ଯୁବକ ଲଢ଼ିବେ, କ'ଣ ହେବ? ଭଗବାନଙ୍କ ଇଚ୍ଛା। ସମସ୍ତେ ଭଗବାନଙ୍କୁ ଡାକୁଛନ୍ତି, ସେ ବାଳକକୁ ବଞ୍ଚାଅ, ସେ ଯୋଦ୍ଧାକୁ ବଞ୍ଚାଅ, ସେ ବଞ୍ଚିକିରି ଆସିବେ, ରାଜକୁମାରୀକୁ ବିବାହ କରିବେ, ଏ ରାଜ୍ୟର ରାଜା ହେବେ। କାରଣ ୟାଙ୍କ ପରେ ତ ଆଉ କେହି ନାହାନ୍ତି, ସୂର୍ଯ୍ୟ ଅସ୍ତ ଯିବେ। ପ୍ରଚଣ୍ଡ ସଂଘର୍ଷ, ରକ୍ତାକ୍ତ ସଂଘର୍ଷ, ପ୍ରାଣମୂର୍ଚ୍ଛା ସଂଘର୍ଷ, ମୁହୂର୍ତ୍ତ ମୁହୂର୍ତ୍ତକରେ ଜୀବନ ଚାଲିଯିବ ଯୁବକର, ଏଇଭଳି ସଂଘର୍ଷ। ଓ ପରିଶେଷରେ ଜୀବିତ ଅବସ୍ଥାରେ ସେ କୂଳରେ ପହଞ୍ଚିଛନ୍ତି। ଭେରି ତୁରି ଶଙ୍ଖ ମହୁରୀ ବାଜୁଛି। ରାଜପାରିଷଦର ସମସ୍ତ ରାଜାଙ୍କ ଠାରୁ ଆରମ୍ଭ କରି ମନ୍ତ୍ରୀ ସୈନିକମାନଙ୍କ ପର୍ଯ୍ୟନ୍ତ ସମସ୍ତେ ପୋଖରୀ କୂଳରେ ରୁଣ୍ଡ ହୋଇଛନ୍ତି ଓ ତାଙ୍କୁ ପାଛୋଟି ନେଉଛନ୍ତି। ହରିବୋଲ ହୁଳହୁଳିରେ ଉଛୁଳୁଛି ସଭା। କିନ୍ତୁ ସେ ଯୋଦ୍ଧା ଯୁବକ ସିଏ ଏସବୁକୁ ଉପଭୋଗ କରିପାରୁନାହାନ୍ତି। ଯଦିଓ କ୍ଷତ ହେଇଛି, ଗଭୀର କ୍ଷତ ହେଇଛି, ରକ୍ତ ଝରଝର ବହୁଛି, ସେଥିରେ ମଧ୍ୟ ତାଙ୍କର ନିଘା ନାହିଁ। ସିଏ ଆଗକୁ ପଛକୁ ବାଁକୁ ଡାହାଣକୁ ଚାରିଆଡ଼େ ଖୋଜୁଛନ୍ତି। କାହାକୁ ଖୋଜୁଛନ୍ତି? ମନ୍ତ୍ରୀ ପଚାରୁଛନ୍ତି, ଆରେ ତୁମେ ରାଜା ହେବ, ରାଜକୁମାରୀକୁ ବିବାହ କରିବ, ଇଏ ଖୁସି ମହୋତ୍ସବକୁ ଉପଭୋଗ କର, ତୁମେ କାହାକୁ ଖୋଜୁଛ? କ'ଣ ଖୋଜୁଛ? କ'ଣ ହଜେଇଛ? ସେ କହୁଛନ୍ତି, ମୁଁ ଖୋଜୁଛି ତାଙ୍କୁ ଯିଏ ମୋ ଅଜାଣତରେ ମୋତେ ପୋଖରୀକୁ ପେଲି ଦେଲେ। ଆରେ ତୁମେ ଆପେ ଆପେ ପୋଖରୀକୁ ଡେଇଁନାହ ନା, ମୋତେ କେହି ଜଣେ ପେଲି ଦେଲେ। ଯାହା ବି ହେଉ, ତୁମେ 7ଟି କୁମ୍ଭୀରଙ୍କୁ ପରାସ୍ତ କରିଛ, ବୀର ଭାବରେ ଆଜି ସମଗ୍ର ଦେଶରେ ପରିଗଣିତ ହୋଇଛ, ଏତେ ସୁନ୍ଦରୀ ରାଜକୁମାରୀକୁ ବିବାହ କରିବ, ଏଡ଼େ ସୁନ୍ଦର ରାଜ୍ୟର ରାଜା ହେବ, ଭଲ ହେଲା। ସେ କହୁଛନ୍ତି ଯେ ନିଶ୍ଚୟ ଏ ସମସ୍ତ ବୀରତ୍ୱ, ଏ ସମସ୍ତ ସୁଖ ସମୃଦ୍ଧିର ଶ୍ରେୟ ମୋତେ ଯିଏ ପେଲି ଦେଇଥିଲେ କୁମ୍ଭୀରମାନଙ୍କ ଆଗକୁ, ତାଙ୍କୁ ଦେବି। ପ୍ରଭୁ ତାଙ୍କୁ ଦୀର୍ଘାୟୁ କରନ୍ତୁ, ତାଙ୍କୁ ଆରୋଗ୍ୟ କରନ୍ତୁ, ତାଙ୍କର ନିରାମୟ ଜୀବନ ମୁଁ କାମନା କରୁଛି। ସେ ସଦା ସୁଖୀ ରୁହନ୍ତୁ, କାରଣ ମୋ ପାଇଁ ସେ ଯେତେ ବଡ଼ ଉପକାର ଆଜି କଲେ। ମୁଁ ଯେ ଜଣେ ବୀର, ମୁଁ ରାଜକୁମାର ନୁହେଁ, ମୁଁ ବୀର ବି ନୁହେଁ, ମୁଁ ଜଣେ ସାଧାରଣ ପ୍ରଜା ଏଇ ରାଜ୍ୟର। ମୁଁ ଦେଖଣାହାରୀ ହିସାବରେ ଆସିଥିଲି, ଦର୍ଶକଟିଏ। ମୋତେ ପେଲି ଦେବା ଦ୍ୱାରା ମୋ ଭିତରେ ଏତେ ଶକ୍ତି, ଏତେ ବଳ, ଏତେ ବିଶ୍ୱାସ, ଏତେ ନିଷ୍ଠା ଲୁଚି ରହିଥିଲା, ଆଜି ମୁଁ ତାଙ୍କ ପାଇଁ ଜାଣିଲି। 7ଟି ଭୋକିଲା ଯୋଦ୍ଧା କୁମ୍ଭୀରଙ୍କୁ ପରାସ୍ତ କରିବା ପାଇଁ ସମର୍ଥ ହେଲି। ଏଡ଼େ ସୁନ୍ଦରୀ ରାଜକୁମାରୀକୁ ବିବାହ କରିବି, ଏ ରାଜ୍ୟର ରାଜା ହେବି, ଏହା କେବଳ ତାଙ୍କ ପାଇଁ ଘଟିଲା। ତେଣୁ ଏଥିରେ ଆପଣମାନେ ବିଚାର କରନ୍ତୁ ଯେ ଅନ୍ୟର ଅନିଷ୍ଟ କଲେ କିପରି ସେ ବ୍ୟକ୍ତିର ଲାଭ ହୁଏ ଓ ବିନା କାରଣରେ ଅନ୍ୟର ଯଦି ଅନିଷ୍ଟ କରାଯାଏ, ତାଙ୍କର ଯଦି ଧରିନିଆ ହେଉ ଜଣେ ଜଣଙ୍କର ଘରେ ବିନା କାରଣରେ ଅଗ୍ନିକାଣ୍ଡ କରାଇଦେବେ, ଅଗ୍ନି ସଂଯୋଗ କରିଦେବେ, ତାଙ୍କ ଘରଟି ପୋଡ଼ିଗଲା। କିନ୍ତୁ ଯଦି ତାଙ୍କର ପ୍ରାରବ୍ଧରେ ଥିବ, କର୍ମଫଳ ଥିବ, ସଞ୍ଚିତ ଫଳ ଥିବ ଭୋଗ କରିବା ପାଇଁ, ତାଙ୍କର 5 ବଖରା କି 4 ବଖରା ଘର ପୋଡ଼ିବାର ଥିବ, ଗୋଟିଏ ବଖରା ଘର ପୋଡ଼ିଯିବ। ଅବଶିଷ୍ଟ ଯେଉଁ ଭୋଗ କରିବା ପାଇଁ ରହିଲା ପାପକର୍ମ, ସେଗୁଡ଼ିକ ଯିଏ ଅଗ୍ନିକାଣ୍ଡ ବିନା କାରଣରେ ଘଟେଇଛନ୍ତି ତାଙ୍କର ଭୋଗ କରିବାକୁ ହେବ। ଏହା ଶ୍ରୀମଦ୍ ଭଗବତ ଗୀତାର କଥା। ଯଦି ଆପଣଙ୍କୁ ଏମିତି କଥା ଭଲ ଲାଗୁଛି, ଆପଣ ନିଶ୍ଚିତ ଭାବରେ ତାକୁ ଶୁଣିଲା ପରେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଓ ମତାମତ ଦେବେ। ନମସ୍କାର।